ଏଇଠି ପାଖକୁ ପାଖକୁ ପାଖକୁ, ପାଟି ଶୁଭିବାର ଅଛି। ଛୋଟ ଛୋଟ ପିଲା ନା। ହଁ, କୁହ। ବାୟୁ ପ୍ରଦୂଷଣ। ଜଣେ ଜଣେ, ହଁ। ବାୟୁ ପ୍ରଦୂଷଣ। ତୋ ନାଁ କ'ଣ? ଜଗଦୀଶ ବେହେରା। ଜଗଦୀଶ, ହଁ। ବାୟୁ ପ୍ରଦୂଷଣ ହେବ, ତାପରେ ଆଉ କ'ଣ କ୍ଷତି ହୁଏ? ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଏ, ଅମ୍ଳଜାନ କମି। ହଁ, ସେଇଟା ତ ବାୟୁରେ ଗଲା। ବାୟୁ ପ୍ରଦୂଷଣ ମିଶେ ସେୟା। ତୋରି ଅଧିକ ଧୂଆଁ ହୋଇଥାଏ। ଧୂଆଁ ତ ବୋଲେ ବାୟୁ ପ୍ରଦୂଷଣ ଗଲା। ଆଉ କିଏ କହିପାରିବ? ଶବ୍ଦ। ଅଧିକ ଯୋଉ ଶବ୍ଦ ବଡ଼ ହୋଇଥାଏ। ବଡ଼ ଆକାର ଯେଉଁ ଶବ୍ଦ ହେଉଛି, ତା ଦ୍ୱାରା କାନକୁ ଆମକୁ ଖରାପ, କାନର ମେସିନ୍କି ଖରାପ କରିବ ବା କି ରୋଗ, ଯେଉଁ ରୋଗା ଲୋକ କେହି ଥିବ, ରୁଗ୍ଣ ଲୋକ, ଜ୍ୱର ବେମାର ଥିବ, ସେମାନଙ୍କୁ ଅସୁବିଧା। ଆଉ ଅନ୍ୟାନ୍ୟ କେତେ ଅସୁବିଧା ଅଛି। ତେଣୁ ବାଣ ଫୁଟିବା ଦ୍ୱାରା କହୁଛି ନା, ଖାଲି ୱାନ୍ ସାଇଡ଼୍ ହେଲା, ଫୁଟୁ ବି ଯିବାର ଅଛି, ଠିକ୍ ତ? କ'ଣ ହେଲା? ବାଣ ଫୁଟିବା ଦ୍ୱାରା ବାୟୁ ପ୍ରଦୂଷଣରେ ଆମର କ୍ଷତି ହେଉଛି, ଶବ୍ଦ ଦ୍ୱାରା ବି ଆମର କ୍ଷତି ହେଉଛି। ତେଣୁ କ୍ଷତି ହେଉଛି, କିନ୍ତୁ ଆମେ ଆନନ୍ଦ ଉପଭୋଗ କରୁଛୁ, ଆନନ୍ଦ ପାଇଁ କରୁଛେ। ହେଲେ ବି ଦୀପାବଳିଟା ହେଉଛି, କ'ଣ ଲେଖା ହେଇଛି? ଦୀପାବଳି ବାଣ ନୁହେଁ, ଦୀପଦାନ। ଏଠି କ'ଣ ଲେଖା ହେଇଛି? ଶବ୍ଦ ରାକ୍ଷସ ଲେଖା ହେଇଛି। ସାବଧାନ ସାବଧାନ। ବାଣରେ ଛକ ନା ଠିକ୍ ଚିହ୍ନ ଦିଆହେଇଛି? ଛକ ବୋଲେ କ'ଣ? ଭୁଲ କାମ। ଏଠି କ'ଣ ଦିଆହେଇଛି? ଛକ ଚିହ୍ନ ନାଲିରେ, ଭୁଲ କାମ। ଅତଏବ ଆମେ ବାଣ କିଣିବା ପାଇଁ ବାପାମାନେ ପ୍ରାୟ, ବାପା, ଭାଇ ଏମାନେ ସବୁ ବାଣ, ଶବ୍ଦ ବାଣ ଆମ ପିଲା ଫୁଟିଲେ ବଡ଼ ସାଉଣ୍ଡ ହେବ, କିଣି ଦେଉଛନ୍ତି। ତମେମାନେ ଯେଉଁ କହିଛ, ହନି, ଗୁଡଲି, ବବୁଲୁ, ବର୍ଷା ନାହାନ୍ତି ବୋଧେ କେହି। ସେ ଧାନ ନଥାନ୍ତି। ବାଣ, ଦୀପ, କ୍ୟାଣ୍ଡେଲ, ରଙ୍ଗିନୀ ଦୀପ ଆଉ ଘରେ ଦୀପ ଆଉ କ୍ୟାଣ୍ଡେଲ, ଏଇଟା ଜାଳିବ ହେଲେ ଭଲ। ଅଭ୍ୟାସ କରିବାଟା ଭଲ। କହିକି କହିଦେବା, ଫଟୋ ଉଠେଇଦେବା ବଡ଼ ନୁହଁ, କରିପାରିବାଟା ହେଲା। ବାଣ ଆମରି ବାପାଙ୍କୁ ଆଜି କହିଦେବ, ଆମେ ଫୁଟିଲା ବାଣ ଆଣୁ ନାହିଁ, ଆମେ ଦୀପ ଏବଂ କ୍ୟାଣ୍ଡେଲରେ ଦୀପାବଳି କରିବା। ସୁନ୍ଦର ଏ ଯେଉଁ ଝିଲିମିଲି କରାହେଉଛି, ମାଳ ଦିଆହେଉଛି ନାଇଁ କି, ତାକୁ ଲଗା, ସୁନ୍ଦର କର, କିନ୍ତୁ ବାଣ ଫୁଟେଇବା ନାହିଁ। ସିଏ ତାଙ୍କରି ଫୁଟିଲେଣି, ମୁଁ ଫୁଟେଇବି। ତାଙ୍କ ପିଲା କିଣିଲେଣି ଏତିକି, ମୋ କିଣିବ। ତମ ଦୁଆରେ ଶବ୍ଦ ନହେଲେ ବାପାକୁ ଛାନିଆ, ପୁଅକୁ ଛାନିଆ, ମାଆକୁ ଛାନିଆ, ସମସ୍ତେ। ଆମ ଦୁଆରେ ବେଶୀ ବଡ଼ କି ଶବ୍ଦ ହେଲେ ଭଲ। ତେଣୁ କ୍ଷତି ଯେଉଁଟା ହେଉଛି, ଆମେ ସେଇଟାକୁ ମାନିବା ଦରକାର। ଆଉ ବେଶୀ ଭୁଲ କରୁଛନ୍ତି ବାପା, ଭାଇ, ମା ମାନେ, ଆମ ପିଲା ପାଇଁ ବଡ଼ ବଡ଼ ଶବ୍ଦ ହେଉଥିବା ବାଣ ଆଣୁଛନ୍ତି। ପିଲାମାନେ ତ କହୁଛନ୍ତି, ବାପାମାନେ କିଣି ଦେଉଛନ୍ତି। ତେଣୁ କାଲିକି ତେବେ ମୁଁ କହିବି, ପାଳି ଧରିବେ। ଦୀପାବଳି ବାଣ ନୁହେଁ, ଦୀପଦାନ। ଦୀପାବଳି, ଦୀପାବଳି, ହଁ, ଦୀପାବଳି ବାଣ ନୁହେଁ, ଦୀପଦାନ। ଜଣେ ଜଣେ କହ। ତୁ ବଡ଼ ପାଟିରେ କହ। ଦୀପାବଳି ବାଣ ନୁହେଁ, ଦୀପଦାନ। ଦୀପାବଳି ବାଣ ନୁହେଁ, ଦୀପଦାନ। ବଡ଼ ପାଟିରେ। ଦୀପାବଳି ବାଣ ନୁହେଁ, ଦୀପ ଏଇଟା କ'ଣ ଲେଖା ହେଇଛି? ଶବ୍ଦ ରାକ୍ଷସ। ରାକ୍ଷସ କ'ଣ କରେ? ଆମର କ୍ଷତି କରେ। ଶବ୍ଦ ଦ୍ୱାରା ବି ଆମର କ୍ଷତି ହେଉଛି। ତେଣୁ ବାଣ ଫୁଟେଇବା ନାହିଁ। ଯଦି ଏତିକି କରିପାରିଲ, ଯେଉଁ ଯେଉଁ ପିଲାମାନେ ବାଣ ନ ଫୁଟେଇଥିବେ, ଏଇ କାର୍ଯ୍ୟକ୍ରମ ସାଥିରେ ତାଙ୍କ ନାଁଟି ଦିଆଯିବ। ଏଥିରେ ହନି କହିଛି ବାଣ ଫୁଟେଇବେ ନାହିଁ, ଦୀପ ଜାଳିବେ। ଗୁଡୁଲି କହିଛି ଦୀପ ଜାଳିବେ ଆଉ ବାଣ ଫୁଟେଇବେ ନାହିଁ। ବବୁଲ ବି ସେୟା କହିଛି। ବର୍ଷା ନାହିଁ। ଇସୁ କହିଛି ବାଣ। ଇସୁ କାହିଁ? ତୁ ବାଣ ଫୁଟେଇବ ନା ଦୀପ ଜାଳିବ? ସତ, ଯିଏ ବାଣ ନ ଫୁଟି ଦୀପ ଜାଳିବେ, ତାଙ୍କ ନାଁଟା ବି ପେପରରେ ଦିଆଯିବ। ସେ ପିଲାର ଫଟୋ ସହ, ମୁଁ ବାଣ ଫୁଟେଇ ନାହାନ୍ତି, ମୁଁ ଦେବି। ହେଲା, ଏବେ ଘରେ କ'ଣ କହିବ? ଫୁଟିଲା କିଣି ଦିଅ ନାହିଁ। ତାଳ ଫୋଟକା, ବମ୍ ଏଗୁଡ଼ା ଦରକାର ନାହିଁ। କୁମ୍ପି ବି ନୁହଁ। କୁମ୍ପିରେ ତ ବେଶୀ ଧୂଆଁ ହେଉଛି, କ୍ଷତି ହେଉଛି। ତେଣୁ ଏଇଟା ଗୋଟେ ମଉଜରେ କରାହେଉନି, ଏଇଟା କରାହେଉଛି ଆମେ ମାନିବା ପାଇଁ। ମାନିବା ପାଇଁ ଗୋଟେ କରାହେଉଛି ଏଇଟା। ଏଇଟା ବି ପେପରକୁ ଦିଆଯିବ। ଏବେ ସାଙ୍ଗେ ସାଙ୍ଗେ ଦେଇଦେବି, କାଲି ପେପର ବାହାରି। ଏଇଟା ଦେଖିଦିଅ ଭଲ କି। ହଁ, ଭଲ କି ଧରିଦିଅ। ମୁଁ ଟିକେ ଏଠି ଟ୍ରାଇପଡ଼ଟା ଆଉ ଟିକେ ଗୋଟେ ହେଇଯାଉ, ମୁଁ କହିବି, ତୁମେ ପାଳି ଧରିଦିଅ ସତେ। ଦୀପାବଳି ଦୀପାବଳି ବାଣ ନୁହେଁ, ବାଣ ନୁହେଁ, ଦୀପ, ଦୀପଦାନ। ଦୀପଦାନ। ଦୀପାବଳି ଦୀପାବଳି ବାଣ ନୁହେଁ, ବାଣ ନୁହେଁ, ଦୀପଦାନ। ଦୀପଦାନ। ଆସନ୍ତାକାଲି ଆସନ୍ତାକାଲି ଦୀପାବଳିରେ ଦୀପାବଳିରେ ଆମେ ଦୁଆରେ ଆମେ ଦୁଆରେ ଦୀପ, ଦୀପ, ମହମବତୀରେ ସଜେଇବୁ, ମହମବତୀରେ ସଜେଇବୁ, ବାଣ ଫୁଟେଇବୁ ନାହିଁ। ବାଣ ଫୁଟେଇବୁ ନାହିଁ। ବାପା, ଭାଇ, ମାଙ୍କୁ ବାଣ କିଣିବା ପାଇଁ କହିବୁ ନାହିଁ। ବାପା, ମା ବାଣ କିଣିବା ପାଇଁ କହିବୁ। ଯିଏ ବାଣ ନ ଫୁଟେଇବ, ଯିଏ ବାଣ ନ ଫୁଟେଇବ, ସେ ସୁନା ପିଲା ହବ। ସେ ସୁନା ପିଲା ହବ। ଧନ୍ୟବାଦ।